କରଞ୍ଜିଆ ବନଖଣ୍ଡରେ ବିଶ୍ୱ ପରିବେଶ ଦିବସ ପାଳିତ। କରଞ୍ଜିଆ ବନଖଣ୍ଡ ଆନୁକୂଲ୍ୟରେ ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ ଓ ତାଲୁକ ଆଇନ ସେବା ସମିତି ମିଳିତ ସହଯୋଗରେ ଆଜି ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହଠାରେ ସହକାରୀ ବନ ସଂରକ୍ଷକ ମଦନମୋହନ ମହାନ୍ତଙ୍କ ପରିଚାଳନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ଅତିରିକ୍ତ ଦୌରା ଜଜ୍ ଆଶିଷ କୁମାର ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ, ଏସଡିଜେଏମ୍ ପ୍ରଭାତ କୁମାର ସାମଲ, ଓକିଲ ସଂଘ ସଭାପତି ମଦନମୋହନ ମହାନ୍ତ, ସାଂସଦ ପ୍ରତିନିଧି ଆଶିଷ ରଞ୍ଜନ ମହାନ୍ତଙ୍କ ସହିତ ସ୍ୱତନ୍ତ୍ର ଅତିଥି ଭାବେ ଆଇନଜୀବୀ କୁମାର ଦେବାଶିଷ ବେହେରା, ଅଭିଜିତ ମହାନ୍ତ ପ୍ରମୁଖ ଯୋଗଦାନ କରିଥିଲେ। ଜୀବଜଗତକୁ ଦୂଷିତ ପରିବେଶରୁ ସୁରକ୍ଷା, ବନ୍ୟପ୍ରାଣୀ ସୁରକ୍ଷା, ଜଳବାୟୁ ପ୍ରଦୂଷଣ ରକ୍ଷା, ପ୍ଲାଷ୍ଟିକ ମୁକ୍ତ ଅଞ୍ଚଳ ଓ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେବା ଉପରେ ସମସ୍ତ ଅତିଥି ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହାପରେ କରଞ୍ଜିଆ କଲେଜ ସନ୍ନିକଟ ନର୍ସରୀ ଠାରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସହକାରୀ ବନ ସଂରକ୍ଷକ ଶ୍ରୀ ମହାନ୍ତ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ କରଞ୍ଜିଆ ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ସିଂଙ୍କ ସମେତ କାର୍ଯ୍ୟରତ ଥିବା ସମସ୍ତ ବନପାଳ, ବନରକ୍ଷୀ ଗଡ଼ସାଥୀ, ସବୁଜ ବାହିନୀ ସଦସ୍ୟ, ତାଲୁକ ଆଇନ ସେବା ସମିତି କର୍ମଚାରୀ ଅର୍ଚ୍ଚନା ସାହୁ, ବିଭୁ ପ୍ରକାଶ ମହାନ୍ତି, ସନତ ନନ୍ଦନ ପାତ୍ର ଓ ମନୋରଞ୍ଜନ ପୃଷ୍ଟି ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ସେହିପରି ଦୁଧିଆଣୀ ବନାଞ୍ଚଳଠାରେ ଭାରାପ୍ରାପ୍ତ ବନାଞ୍ଚଳ ଅଧିକାରୀ ମହାବୀର ସିଂ ମୁର୍ମୁଙ୍କ ସଭାପତିତ୍ୱରେ ତଥା ବନପାଳ ଠାକୁର ଦାସ ହେମ୍ବ୍ରମଙ୍କ ପରିଚାଳନାରେ ବିଶ୍ୱ ପରିବେଶ ଦିବସ ଲାଗି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।